ନମସ୍କାର, ଜୟ ଜଗନ୍ନାଥ। ରୋହନ ରାଗିଣୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଉଭୟ ପୁରୁଷ ଏବଂ ମହିଳାଙ୍କ ପାଇଁ କିଛିଟି ଜରୁରୀ ଟିପ୍ସ ଜାଣିବା। ଚାଲନ୍ତୁ। ହାଡ଼କୁ ସୁସ୍ଥ ଏବଂ ମଜବୁତ ରଖିବା ପାଇଁ କ୍ୟାଲସିୟମ୍ ବହୁତ ଜରୁରୀ ହୋଇଥାଏ। କିନ୍ତୁ ଅଧିକ ପରିମାଣର ମଟନ୍ ଖାଇଲେ ବୋନ୍ର କ୍ୟାଲସିୟମ୍ ଦୁର୍ବଳ ହୋଇଯାଇଥାଏ ଆଉ ତାପରେ ଅଧିକ ମାତ୍ରାରେ ଦେଖିବାକୁ ମିଳିପାରେ ଯେ ଶରୀରର ହାଡ଼ ଦୁର୍ବଳ ହୋଇଯାଏ। ମଟନ୍ ଖାଇବା ଦ୍ୱାରା ହୃଦରୋଗ ଓ ଅନ୍ତନଳୀ କ୍ୟାନ୍ସର ହୋଇଥାଏ। ଧୀରେ ଧୀରେ ଏହା ଶରୀରକୁ ଖୋଳ କରିଦେଇଥାଏ, ଯାହାଦ୍ୱାରା ଜୀବନ ମଧ୍ୟ ଚାଲିଯାଇପାରେ। ଅଧିକ ରେଡ଼୍ ମିଟ୍ ଖାଇଲେ କୋଲେଷ୍ଟ୍ରଲ୍ କ୍ୟାନ୍ସର ହୋଇଥାଏ। ଏହା ସହିତ ଟାଇପ୍ 2 ଡାଇବେଟିସ୍ ମଧ୍ୟ ହେବାର ଆଶଙ୍କା ରହିଛି। ପ୍ରୋସେସ୍ଡ ମିଟ୍ ଖାଇଲେ ଡାଇବେଟିସ୍ ହେବାର ସମ୍ଭାବନା 50% ଅଧିକ ହୋଇଥାଏ। ମଟନରେ ହାନିକାରକ ବ୍ୟାକ୍ଟେରିଆ ଥାଆନ୍ତି, ଯାହାକି ଶରୀର ପାଇଁ ଅତ୍ୟନ୍ତ ଖରାପ ହୋଇଥାଏ। ଅଧିକ ମଟନ୍ ଖାଇବା ଦ୍ୱାରା ତାହା ହଜମ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ, ଯାହାଫଳରେ ଥକ୍କା ଅନୁଭବ ହୋଇଥାଏ। କ୍ରମେ ଥକାପଣ ବଢ଼ିବାକୁ ଆରମ୍ଭ କରିଥାଏ। ରେଡ଼୍ ମିଟ୍ କିମ୍ବା ପ୍ରୋସେସ୍ଡ ମିଟ୍, ସବୁଥିରେ ଅଧିକ ପରିମାଣର ଫ୍ୟାଟ୍ ଥାଏ। ଏହା ଫଳରେ ଇମ୍ୟୁନିଟି ପାୱାର କମିଯାଇଥାଏ। କଥାରେ ଅଛି, ଏକ ସୁନ୍ଦର ମୁହଁ ସବୁଠି ଜିତିଥାଏ ଏବଂ ଆଜିକାଲି କେହି ସୁନ୍ଦର ମୁହଁ ପାଇବାକୁ କିଛି ବି କରିବାକୁ ପ୍ରସ୍ତୁତ ଅଛନ୍ତି। ଅନେକ ଲୋକ ନିଜର ତ୍ୱଚାକୁ ଉଜ୍ଜ୍ୱଳ କିମ୍ବା ଚମକଦାର କରିବା ପାଇଁ ବିୟୁଟି ଥେରାପିଷ୍ଟଙ୍କ ପାଖକୁ ଯାଇଥାନ୍ତି। ଏହା ସହିତ ପାର୍ଲର କିମ୍ବା ଚିକିତ୍ସା ପାଇଁ ବହୁତ ଟଙ୍କା ଖର୍ଚ୍ଚ କରିଥାନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି କିଛି ଉପଚାର କହିବି, ଯାହାଦ୍ୱାରା ଘରେ ବସି ଆପଣ ଆପଣଙ୍କ ତ୍ୱଚାକୁ ଚମକେଇ ପାରିବେ। ଆପଣ ଜାଣନ୍ତି ଯେ ନଡ଼ିଆ ତେଲ ତ୍ୱଚାର ଯତ୍ନ ପାଇଁ ଏକ ଉତ୍ତମ ଘରୋଇ ଉପଚାର। କିନ୍ତୁ ଏହାକୁ ବ୍ୟବହାର କରିବାର ଏକ ସଠିକ୍ ନିୟମ ଜାଣିବା ଦରକାର ହୋଇଥାଏ। ଆଜି ଆସନ୍ତୁ ଜାଣିବା କିପରି ନଡ଼ିଆ ତେଲ ବ୍ୟବହାର କରି ଆପଣ ଆପଣଙ୍କ ତ୍ୱଚାକୁ ଚମକେଇ ପାରିବେ। ନଡ଼ିଆ ତେଲକୁ ବିଭିନ୍ନ ଉପାୟରେ ସୌନ୍ଦର୍ଯ୍ୟ ଚିକିତ୍ସାରେ ସାମିଲ କରାଯାଇପାରିଥାଏ। ଶୀତଦିନେ ଶୁଷ୍କ ଚର୍ମ ସମସ୍ୟାରୁ ମୁକ୍ତି ପାଇବା ଏବଂ ମୁହଁର ଉଜ୍ଜ୍ୱଳତା ବୃଦ୍ଧି କରିବା ପାଇଁ ସାଧାରଣତଃ ମୁହଁରେ ନଡ଼ିଆ ତେଲ କିପରି ଲଗାଇବେ, ତାହା ଆଜି ମୁଁ ଆପଣଙ୍କୁ ଜଣାଇବି। ଫ୍ଲଲେସ୍ କସ୍ମେଟିକ୍ସ କ୍ଲିନିକ୍ ଏବଂ ILACAD ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ଏବଂ ସେଲିବ୍ରିଟି କସ୍ମେଟୋଲୋଜିଷ୍ଟ ଡକ୍ଟର ମୋନିକା କପୁରଙ୍କ ଅନୁସାରେ, ରାତିରେ ନଡ଼ିଆ ତେଲକୁ ଆପଣ ଆପଣଙ୍କ ମୁହଁରେ ମାଲିସ କରନ୍ତୁ, ଯାହା ରକ୍ତ ସଞ୍ଚାଳନ ବୃଦ୍ଧି କରେ ଏବଂ ମୁହଁର ମାଂସପେଶୀକୁ ଆରାମ ଦିଏ, କୁଞ୍ଚନ ଏବଂ ମୁହଁ ଫୁଲାକୁ ହ୍ରାସ କରେ। ଏହି ଉପଚାରଗୁଡ଼ିକ ଚର୍ମକୁ ଗଭୀର ଭାବରେ ପୋଷଣ ଦିଏ, ଏହାର ଉଜ୍ଜ୍ୱଳତା ଫେରାଇ ଆଣେ ଏବଂ କୁଞ୍ଚନତାକୁ ରୋକି ଦେଇଥାଏ। ତ୍ୱଚାର ଯତ୍ନ। ନଡ଼ିଆ ତେଲ କେବଳ ଖାଦ୍ୟରେ ବ୍ୟବହୃତ ହୁଏ ନାହିଁ, ବରଂ ଏହା ତ୍ୱଚା ଯତ୍ନ ଏବଂ କେଶ ଯତ୍ନରେ ମଧ୍ୟ ବ୍ୟବହୃତ ହୋଇଥାଏ। ଖାଲି ପେଟରେ ମଦ୍ୟପାନ କରିବା ଦ୍ୱାରା କ'ଣ ହୁଏ? ସାଧାରଣତଃ ଯେତେବେଳେ କେହି ମଦ୍ୟପାନ କରନ୍ତି, ଏହା ପେଟ ଏବଂ କ୍ଷୁଦ୍ରାନ୍ତ୍ରରୁ ଶୀଘ୍ର ରକ୍ତ ପ୍ରବାହରେ ଶୋଷି ହୋଇଯାଏ। ଯଦି ପେଟ ଖାଲି ଥାଏ, ତେବେ ମଦ୍ୟପାନ ତୁରନ୍ତ ଶରୀରରେ ପ୍ରବେଶ କରେ। ଏହା ଦ୍ରୁତ ନିଶା ଆଡ଼କୁ ନେଇଯାଏ। ଏହା ଆହୁରି ଅଧିକ ପିଇବାର ଇଚ୍ଛାକୁ ମଧ୍ୟ ବଢ଼ାଇଥାଏ। କିନ୍ତୁ କିଛି ଖାଇବା ପରେ ମଦ୍ୟପାନ କଲେ ଏହି ସମସ୍ୟା ଉପୁଜେ ନାହିଁ। ଖାଦ୍ୟ ବା ଖାଇବା ପରେ ମଦ୍ୟପାନ କଲେ କ'ଣ ହୁଏ? ପିଇବା ପୂର୍ବରୁ ଖାଇବା ଦ୍ୱାରା ଛୋଟ ଅନ୍ତରେ ଆଲକୋହଲ ପହଞ୍ଚିବାର ହାର କମିଯାଏ, ଯାହା ଆପଣଙ୍କ ଶରୀର ସହଜରେ ଆଲକୋହଲ ଶୋଷଣକୁ ହ୍ରାସ କରିବାରେ ସାହାଯ୍ୟ କରେ। ଏହା ଆପଣଙ୍କୁ ଶୀଘ୍ର ଅତ୍ୟଧିକ ମଦ୍ୟପାନରୁ ରକ୍ଷା କରିବାରେ ସାହାଯ୍ୟ କରିବ। ଏହା ସହିତ ମଦ୍ୟପାନ କରିବା ପୂର୍ବରୁ ଖାଦ୍ୟ ଖାଇବା ଦ୍ୱାରା ଶରୀରରେ ଆବଶ୍ୟକୀୟ ପୋଷକ ତତ୍ତ୍ୱ ପୂରଣ ହୋଇଥାଏ, ଯାହାଦ୍ୱାରା ଶରୀର ଉପରେ ମଦ୍ୟପାନର ପାର୍ଶ୍ୱ ପ୍ରଭାବ ହ୍ରାସ ପାଇଥାଏ। ଯଦି ଆପଣମାନେ ମଦ୍ୟପାନ କରିବା ପୂର୍ବରୁ କିଛି ଖାଆନ୍ତି, ତେବେ ଆପଣମାନଙ୍କର ପେଟରେ ଥିବା ଖାଦ୍ୟ ପରେ ପିଉଥିବା ମଦ୍ୟପାନକୁ ପତଳା କରିଦେଇଥାଏ। ଏହା ଶରୀରରେ ମଦ୍ୟପାନ କରିବାର ହାରକୁ ଧୀର କରିଦିଏ, ମଦ୍ୟପାନକୁ ହଜମ ହେବା ପାଇଁ ସମୟ ଦେଇଥାଏ। ଏହା ଅତ୍ୟଧିକ ନିଶାକୁ ରୋକିଥାଏ। ପିଇବା ପୂର୍ବରୁ ଆପଣ ପ୍ରୋଟିନ୍, ଚର୍ବି ଏବଂ ଫାଇବର ଯୁକ୍ତ ଖାଦ୍ୟ ଖାଇପାରିବେ। ଏଗୁଡ଼ିକ ପେଟରେ କାନ୍ଥ ପରି କାର୍ଯ୍ୟ କରେ ଏବଂ ଶରୀରରେ ମଦ୍ୟପାନକୁ ଶୀଘ୍ର ପ୍ରବେଶ କରିବାକୁ ଦିଏ ନାହିଁ। ଉପରୋକ୍ତ ପୋଷକ ତତ୍ତ୍ୱଗୁଡ଼ିକ ରକ୍ତ ପ୍ରବାହରେ ଆଲକୋହଲ ପ୍ରବେଶ କରିବାର ପ୍ରକ୍ରିୟାକୁ ନିୟନ୍ତ୍ରଣ କରନ୍ତି। ଫଳସ୍ୱରୂପ ମଦ୍ୟପାନର ପାର୍ଶ୍ୱ ପ୍ରତିକ୍ରିୟା ସାମାନ୍ୟ ହ୍ରାସ ପାଇଥାଏ। ପାର୍ଶ୍ୱ ପ୍ରତିକ୍ରିୟା ହ୍ରାସ କରିବା ପାଇଁ ମଦ୍ୟପାନ କରିବା ପୂର୍ବରୁ କେଉଁ ଖାଦ୍ୟ ଖାଇପାରିବେ? ମଦ୍ୟପାନ ଶରୀରରେ ଜଳ ନିର୍ଭରତା ସୃଷ୍ଟି କରିଥାଏ। ତେଣୁ କଦଳୀରେ ଥିବା ପାଣି, ଫାଇବର ଏବଂ ପୋଟାସିୟମ୍ ଜଳ ନିର୍ଭରତାକୁ ରୋକିବାରେ ସାହାଯ୍ୟ କରେ ଏବଂ ଏହି ଫଳଗୁଡ଼ିକରେ ଥିବା ଅନ୍ୟାନ୍ୟ ପୁଷ୍ଟିକର ପଦାର୍ଥ ମଦ୍ୟପାନର ପାର୍ଶ୍ୱ ପ୍ରତିକ୍ରିୟାକୁ ହ୍ରାସ କରିବାରେ ସାହାଯ୍ୟ କରେ। ସେହିପରି କାକୁଡ଼ି, ଟମାଟୋ, ଗୋଲମରିଚ ଏବଂ ମୂଳା ଭଳି ଅଧିକ ଜଳୀୟ ଅଂଶ ଥିବା ପନିପରିବା ଖାଇବା ଅତ୍ୟନ୍ତ ଭଲ ହୋଇଥାଏ। ପିଇବାର କିଛି ଘଣ୍ଟା ପୂର୍ବରୁ ଆପଣ ଏହିଗୁଡ଼ିକ ଖାଦ୍ୟ ଭାବରେ ଗ୍ରହଣ କରିପାରିବେ। ହୃଦୟ ସ୍ୱାସ୍ଥ୍ୟକୁ ଉନ୍ନତ କରୁଥିବା ସମ୍ପୂର୍ଣ୍ଣ ଶସ୍ୟ, ଆଭାକାଡୋ ଏବଂ ପନିର ଭଳି ସୁସ୍ଥ ଚର୍ବିଯୁକ୍ତ ଖାଦ୍ୟ ଖାଆନ୍ତୁ। ଏଗୁଡ଼ିକ ଶରୀରକୁ ଶକ୍ତି ଦିଏ ଏବଂ ଯେପର୍ଯ୍ୟନ୍ତ ଆପଣ ଏଗୁଡ଼ିକୁ ପିଅନ୍ତି, ସେପର୍ଯ୍ୟନ୍ତ ପେଟ ଖରାପ ହୁଏ ନାହିଁ। ମଦ ପିଇବାର କେତେ ସମୟ ପୂର୍ବରୁ ଖାଦ୍ୟ ଖାଇବା ଉଚିତ? ମଦ୍ୟପାନ ଶୀଘ୍ର ରକ୍ତ ପ୍ରବାହରେ ପ୍ରବେଶ କରେ ଏବଂ ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି କରେ। ତେଣୁ ପିଇବା ପୂର୍ବରୁ ଖାଇବା ଲାଭଦାୟକ, କିନ୍ତୁ ଖାଇବା ପରେ ତୁରନ୍ତ ମଦ୍ୟପାନ କରିବା ଲାଭଦାୟକ ନୁହେଁ। ତେଣୁ ଖାଦ୍ୟର ହଜମ ପ୍ରକ୍ରିୟା ଆରମ୍ଭ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ମଦ୍ୟପାନ କରିବା ସମୟରେ ଶରୀରରେ ଆଲକୋହଲ ଶୀଘ୍ର ପ୍ରବେଶ ନ କରିବା ପାଇଁ ଆପଣଙ୍କୁ ଅତି କମରେ 15 ମିନିଟ୍ ପୂର୍ବରୁ ଖାଇବା ଉଚିତ। କିଛି ଲୋକଙ୍କର ପିଇବାର ଅତି କମରେ 1 ଘଣ୍ଟା ପୂର୍ବରୁ ଖାଇବାର ଅଭ୍ୟାସ ଥାଏ। ଖାଇବା ସମୟରେ ମଦ୍ୟପାନ କଲେ କ'ଣ ହୁଏ? କିଛି ଲୋକ ଖାଇବା ସମୟରେ ମଦ୍ୟପାନ କରିବାକୁ ପସନ୍ଦ କରନ୍ତି। ଯଦି ଆପଣ ଖାଇବା ସମୟରେ ପିଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଖାଦ୍ୟରେ ଲୁଣିଆ ଖାଦ୍ୟ ସାମିଲ କରିବାରୁ ଦୂରେଇ ରୁହନ୍ତୁ। ଲୁଣିଆ ଖାଦ୍ୟ ତୃଷାକୁ ଉତ୍ତେଜିତ କରିପାରେ। ଏହା ଆପଣଙ୍କୁ ଅଧିକ ମଦ୍ୟପାନ କରିବାକୁ ଉତ୍ସାହିତ କରେ। ସେହିପରି ପାନୀୟ ମଧ୍ୟରେ ପାଣି ପିଇବା ଦ୍ୱାରା ଆପଣଙ୍କ ଶରୀର ହାଇଡ୍ରେଟେଡ୍ ରହିଥାଏ। ମଦ୍ୟପାନ କରିବା ପରେ ଖାଇଲେ କ'ଣ ହୁଏ? ଅନେକ ଲୋକ ଭାବନ୍ତି ଯେ ପ୍ରଚୁର ମଦ୍ୟପାନ କରିବା ପରେ ପ୍ରଚୁର ପାଣି ପିଇବା ଦ୍ୱାରା ହ୍ୟାଙ୍ଗଓଭର ରୋକାଯାଇପାରିବ। କିଛି ଲୋକ କୁହନ୍ତି ଯେ ମଦ୍ୟପାନ ପରେ ଖାଇବା ଦ୍ୱାରା କୌଣସି ସମସ୍ୟା ହୋଇନଥାଏ। ତଥାପି ଅଧ୍ୟୟନ ଦର୍ଶାଉଛି ଯେ ଏହା ସତ୍ୟ ହୋଇନଥାଏ। ଆଜିକାଲି ଲୋକମାନେ ସମୟ ପୂର୍ବରୁ ଧଳା କେଶ ହେବାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କମ୍ ବୟସରେ କେଶ ଧଳା ହେବା ପଛରେ ଅନେକ କାରଣ ଥାଇପାରେ। ଏହି ଖବରରେ ଆମେ ଆପଣଙ୍କୁ ଜଣାଉଛୁ ଯେ ପ୍ରାକୃତିକ ଭାବରେ ଆପଣଙ୍କ କେଶକୁ ଆପଣ କଳା କରିବାର ଘରୋଇ ଉପଚାର ଜାଣିପାରିବେ। ଆସନ୍ତୁ ଜାଣିବା। ବୟସ ବୃଦ୍ଧି ସହିତ କେଶ ଧଳା ହେବାର ସାଧାରଣ କଥା। କିନ୍ତୁ କମ୍ ବୟସରେ କେଶ ଧଳା ହେବା ଏକ ସମସ୍ୟା ହୋଇପାରେ। ଖରାପ ଜୀବନଶୈଳୀ ଏବଂ ଖାଦ୍ୟପେୟ ଯୋଗୁଁ ଲୋକଙ୍କ କେଶ ଅକାଳରେ ଧଳା ହେବାକୁ ଲାଗେ। ଏହା ପଛରେ ଅନେକ କାରଣ ଥାଇପାରେ। ଏହାକୁ ଏଡ଼ାଇବା ପାଇଁ ଲୋକମାନେ ଅନେକ ମହଙ୍ଗା ଏବଂ ରାସାୟନିକ ପଦାର୍ଥ ବ୍ୟବହାର କରନ୍ତି, ଯାହା କେଶକୁ ଆହୁରି କ୍ଷତି ପହଞ୍ଚାଏ। ଏହି ଖବରରେ ଆମେ ଆପଣଙ୍କୁ କହିବୁ ଯେ କାହିଁକି କେଶ ସମୟ ପୂର୍ବରୁ ଧଳା ହୋଇଯାଏ ଏବଂ ଆପଣ କିପରି ପ୍ରାକୃତିକ ଉପାୟରେ ଆପଣଙ୍କ କେଶକୁ କଳା କରିପାରିବେ। ଆଜିକାଲିର ଜୀବନଶୈଳୀରେ ଲୋକଙ୍କ କେଶ ସମୟ ପୂର୍ବରୁ ଧଳା ହୋଇଯାଉଛି। ଏହାର ଅନେକ କାରଣ ଅଛି। ଯଦି ଆପଣଙ୍କ ପରିବାରରେ କାହାର କେଶ ଶୀଘ୍ର ଧଳା ହେବାର ସମସ୍ୟା ଅଛି, ତେବେ ଏହା ଜେନେଟିକ୍ ହୋଇପାରେ। ଅତ୍ୟଧିକ ମାନସିକ ଏବଂ ଶାରୀରିକ ଚାପ ମଧ୍ୟ କେଶକୁ ଶୀଘ୍ର ଧଳା କରିପାରେ। ଖାଦ୍ୟରେ ଭିଟାମିନ୍ ଏବଂ ଖଣିଜ ପଦାର୍ଥ ଯେପରିକି ଭିଟାମିନ୍ B12, iron ଏବଂ କପରର ଅଭାବ ମଧ୍ୟ କେଶ ଧଳା ହେବାର କାରଣ ହୋଇପାରେ। ସେହି ସମୟରେ ହରମୋନ ଅସନ୍ତୁଳିତ, ଥାଇରଏଡ୍ ଭଳି ସମସ୍ୟା ମଧ୍ୟ କେଶ ଧଳା ହେବାର କାରଣ ହୋଇପାରେ। କେଶକୁ କଳା ଏବଂ ସୁସ୍ଥ ରଖିବା ପାଇଁ ଘରୋଇ ଉପଚାର ହେଉଛି ଅଁଳା ଏବଂ ନଡ଼ିଆ ତେଲ। ଅଁଳାରେ ଭିଟାମିନ୍ ସି ଏବଂ ଆଣ୍ଟି ଅକ୍ସିଡେଣ୍ଟ ଥାଏ, ଯାହା କେଶର ରଙ୍ଗକୁ କଳା କରିଥାଏ। ତ ଆପଣ ନଡ଼ିଆ ତେଲରେ ଅଁଳାକୁ ଗୁଣ୍ଡ କରି ମିଶାଇ ଚୁଟିରେ ଆପ୍ଲାଏ କରିପାରିବେ, ଯାହାଦ୍ୱାରା କେଶର ରଙ୍ଗ ଅତି ଗାଢ଼ ଏବଂ କଳା ହୋଇଯାଏ। ତ ଆଜି ପାଇଁ ଏତିକି ରହୁଛି। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବା। ନମସ୍କାର, ଜୟ ଜଗନ୍ନାଥ।